वेलकम टू यूट्यूब चैनल जीतू नाना ब्लॉग्स सांग मैंने हाय फ्रेंड्स। तो आम बुलाया आसू आज बालीजात्रा विश्व प्रसिद्ध बालीजात्रा बुलाया सांग मैंने केते लोक कौन बापू को भिडियो देखा आगू आगू बहुत भिड़ सांग बहुत भिड़ आई भिड़ भितर भी आम आसी पहुँचाई सन्धार 6:30 ना। हाँ हाँ अलमोस्ट से पाखापाखि टाइम 6टा बाज पूरा है बहुत लोक बहुत अंधार हो सारे सांग मैंने बहुत एंजॉय लगे चली चली जाऊँ गोटे किलोमीटर चली सारे जना पड़ूनी देखिए आगे कौन हो भिडियो देखु सांग मैंने केते लोक देखु बहुत बहुत लोक पूरा जाम आम गोटे साइड चली चली जाऊँ एपट साइड देखो सांग मैंने केते जाम पॉकेट मार होबार बहुत चांस है सब मोबाइल फोबाइल जहाँ हाँ मोबाइल भाई मैंने हाथ में अनुरोध करते चौल चैनल की साइड भाई भौन मान को सुझाव दिखाते
बड़ा भाई मैंने हाथ जोड़ी अनुरोध करुच्ची स्टाइल समय साइड करूँ माँ भौन मान बस सुजोग दिखाँ स्टाइल समय भिड़ जमातु ना मोबाइल कार मोबाइल के चढ़ गई मोबाइल कार ଦେଖନ୍ତୁ ନରଡ଼ା ଆସି ବହୁତ ମାନେ ଗହଳିରେ ଆମ କଥା ଆପଣଙ୍କୁ ଶୁଭୁଥିବ ନାହିଁ ମୁଁ କହିପାରୁନି ବହୁତ ଜାମ୍ ସେଥିପାଇଁ ଆମେ ଖାଲି ଭିଡ଼ିଓ କରୁଛୁ ଆଗକୁ ଆଗକୁ ଦେଖୁଛୁ କ'ଣ ହେଉଛି ବାକି କଥା ତ ଶୁଣା ଯାଉନି ଆଉ ସାଙ୍ଗର ଆଗକୁ ଆଗକୁ ଭିଡ଼ିଓ ବନଉଛି सॉफ्ट आइसक्रीम खानु बालिका असली जाऊँ सॉफ्ट आइसक्रीम समस्त मन पसंद सॉफ्ट आइसक्रीम मीठा मीठा टेस्टी टेस्टी ଦମୟନ୍ତୀ ଏବଂ ସୁଶାନ୍ତ ଯଦି ଆପଣ ଶୁଣିପାରୁଛନ୍ତି ଆମର ପୋଲିସ ସହାୟତା କେନ୍ଦ୍ର 10 ନମ୍ବର କାଉଣ୍ଟର ଏଠି ଆପଣ ଅପେକ୍ଷା କରିବେ ଦମୟନ୍ତୀ ସାଙ୍ଗମାନେ ବାଲିଯାତ୍ରା ଗେଟ୍ ମେନ୍ ଗେଟ୍
ସେ ତାର ମା ଏବଂ ବାବାଙ୍କ ଠାରୁ ଅଲଗା ହୋଇଯାଇଛି। ତାର ମା ତାକୁ ଆମର ପୋଲିସ ସହାୟତା କେନ୍ଦ୍ର 17 ନମ୍ବରରେ ଅପେକ୍ଷା କରିଛନ୍ତି। ଯଦି କେହି ସହାୟତା ବ୍ୟକ୍ତି ତାକୁ ପାଆନ୍ତି ତାକୁ ନେଇ ଆମର ପୋଲିସ ସହାୟତା କେନ୍ଦ୍ର 17 ନମ୍ବରରେ ଦେବାକୁ ଅନୁରୋଧ। ଏକ 4 ବର୍ଷର ଝିଅ ଯାହାର ନାମ ସିମି ଯାଜପୁରର, ସେ ଆମର ପୋଲିସ ତାର ମା ଆମର ପୋଲିସ ସହାୟତା କେନ୍ଦ୍ର 17 ନମ୍ବରରେ ଅପେକ୍ଷା କରିଛନ୍ତି। ଯଦି କେହି ତାକୁ ପାଆନ୍ତି ନେଇ ସେଠାରେ ଦେବାକୁ ଅନୁରୋଧ। ବିନୟ କୁମାର ସାହୁ ପାଟିଣିୟ, ବିନୟ କୁମାର ସାହୁ ପାଟିଣିୟ ବାସୁ ବାସୁ କାଜଲ ହରିକା ଆସିନାହାନ୍ତି ହେଇଗଲା ପାଇବନି ଟୋଟାଲେ ମଉସା କୋଉଟା
ବଢ଼ିଆ ଗାଉଛି ନା ପୁରା ପରଫେକ୍ଟ ଗାଉଛି। ବୟସ୍କ ଲୋକ ଯଦି ଚାହିଁବେ ଆଉ ଟିକେ ନା ହାତ କଲେ ଭାଇ
ସିଲୁ ମୋବାଇଲ ଧରିବ ଯିବ ମୋବାଇଲ ଧରି ଦୌଡ଼ିବ ସର୍ଟ ଭିଡ଼ିଓ ଆଚ୍ଛା बहुत बहुत रफ चलो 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 आगू फोटो फोटो ना चलो डायरेक्ट बोट है हजी एजेंसी है हजी रूम गोटे बुकिंग करते रहे ଝିଅଟା କ'ଣ ନାହିଁ ବସି ଯୋଡ଼େ ତ ସାଙ୍ଗମାନେ ଦେଖନ୍ତୁ ପୁରା ଗାଁର ଦୃଶ୍ୟକୁ ଦେଖାଯାଇଛି ସାଙ୍ଗମାନେ ବାଲିଯାତ୍ରାରେ ଦେଖନ୍ତୁ ପୁରା ଗାଁର ଦୃଶ୍ୟ
ଗାଁର ଚାଲିଚଳନ ଯେମିତି ରୁହେ। ଗାଁରେ ଯେମିତି ଲୋକମାନେ ଯେମିତି କାର୍ଯ୍ୟକଳାପରେ ରୁହନ୍ତି ସେଇ ଦୃଶ୍ୟକୁ ଦେଖାଯାଇଛି ଏଇ ବାଲିଯାତ୍ରାରେ। ଦେଖନ୍ତୁ ସାଙ୍ଗମାନେ, ଛାତ୍ର ବଜାର ସାଣ୍ଡ ଅଛି ଆଖୁ ଚାଷ କଡ଼କନାଥ ପୁରା ଏଇଟା ପଲିଟ୍ରି ଫାର୍ମ ଭଲ ଫିଷ୍ଟ କରିବାକୁ ଭଲ ହେଇଛି ସେ କୁକୁଡ଼ା ବିଶାଲ ବିଶାଲ ଏଡ଼ିଆ इधर है ना और इधर है ना
ଲାଗିଲା ଆଉ ଭିତରେ ବହୁତ ଡଷ୍ଟ ମାନେ ଏତେ ଧୂଳି ଉଡୁଥିଲା ଏତେ ଥଣ୍ଡା ଲାଗୁଛି ହଁ। ଯେ ମୁଁ ପୁରା ମାସ୍କ ପିନ୍ଧଛି ମତେ ଏତେ ଥଣ୍ଡା ଲାଗୁନି। ହଁ ତ ବହୁତ ମଜା ଲାଗିଲା ବୁଲିକି ବହୁତ ଭିଡ଼ ଆଜି ବହୁତ ଭିଡ଼ ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଲେଖିବେ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବେ ଆଉ ପୁଣି ଆର ବର୍ଷକୁ ବାଲିଯାତ୍ରା ବର୍ଷକୁ ଥରେ ତ ଆସୁଛି ମଜା ଲାଗୁଛି ବୁଲିବା ଆଉ କ'ଣ କରିବା ଠିକ୍ ଅଛି ଦେଖା ହବ ନେକ୍ସଟ ଭିଡ଼ିଓରେ ଧମାକେଦାର ନେକ୍ସଟ ଭିଡ଼ିଓରେ ଆଜି ଭାଇ ରଖୁଛି ବାଏ ବାଏ ଫ୍ରେଣ୍ଡସ୍ ବାଏ ବାଏ